ରାମ ଗୋଟିଏ କାର୍ଯ୍ୟକୁ 10 ଦିନରେ କରିପାରେ ଓ ଶ୍ୟାମ ସେହି କାର୍ଯ୍ୟକୁ 15 ଦିନରେ କରିପାରେ। ତେବେ ଦୁହେଁ ମିଶି କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ବହୁତ ସୁନ୍ଦର ପ୍ରଶ୍ନ। ଆମେ ଏହାକୁ ସହଜରେ କେମିତି ନିର୍ଣ୍ଣୟ କରିବା? ଆମେ ଆଉ ଓଲ୍ଡ ମେଥଡ଼ରେ କରିବା ନାହିଁ। ରାମ କେତେ ଦିନରେ କରୁଛି? 10 ଦିନରେ। ଶ୍ୟାମ କରୁଛି 15 ଦିନରେ। 10 ଗୁଣନ 15 କରିଦେବା। ତାପରେ କରିବା କ'ଣ? ଆମକୁ ନିର୍ଣ୍ଣୟ କରିବାର ଅଛି କ'ଣ? ଦୁହେଁ ମିଶି କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ। ଦୁହେଁ ମିଶି ଦେଇଛି, ଅର୍ଥାତ୍ ତଳ ପଟରେ ଆମେ ମିଶାଇ ଦେବା 10 ପ୍ଲସ୍ 15 ଇକ୍ୱାଲ୍ ଟୁ କେତେ ହେଇଯିବ? 10 into 15 divided by 25। 5 ଦୁଣେକୁ 10, 5 ପଞ୍ଚା 25, 5 ତିଆ 15, 2 ତିରିକୁ 6। ଉତ୍ତର ହେଇଗଲା 6 ଦିନ। ଅତି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ କହିছে କ'ଣ? ହରି ଗୋଟିଏ କାର୍ଯ୍ୟକୁ ଏକାକୀ 30 ଦିନରେ କରିପାରେ ଓ ଗୋବିନ୍ଦ ସହ ମିଶି କଲେ କାର୍ଯ୍ୟଟି 20 ଦିନରେ ଶେଷ ହୁଏ। ତେବେ ଗୋବିନ୍ଦ ଏକାକୀ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଏଠି ଆମକୁ ଦେଲା କ'ଣ? ପ୍ରଶ୍ନକୁ ଭଲକି ବୁଝିବା। ହରି ଏକାକୀ କଲେ 30 ଦିନରେ କରିପାରେ ଆଉ ଗୋବିନ୍ଦ ସହ ମିଶି କଲେ କାର୍ଯ୍ୟଟି 20 ଦିନରେ ଶେଷ ହୁଏ। ତେବେ ଗୋବିନ୍ଦ ଏକାକୀ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ, ତାହା ନିର୍ଣ୍ଣୟ କରିବାର ଅଛି। କରିବା କ'ଣ ଦେଖ। 30 ଇଣ୍ଟୁ 20। ଆମକୁ ଯେତେବେଳେ ଗୋବିନ୍ଦର ଏକାକୀ କଲେ କେତେ ଦିନରେ ଶେଷ ହେବ ନିର୍ଣ୍ଣୟ କରିବାର ଅଛି, ଆମେ ତାହେଲେ ବିୟୋଗ କରିଦେବା। 30 minus 20 equal to 30 into 20 divided by 10। 0 0 କଟିଗଲା। 30 into 2 is equal to 60। 60 ଦିନରେ କରିପାରିବ ଗୋବିନ୍ଦ ଏକାକୀ କଲେ। ବୁଝିହେଲା? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟିଏ କଥା, କମେଣ୍ଟ, ସେୟାର ଓ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।